भुवनेश्वर मेयरଙ୍କ ନୂଆ ଅନ୍ଦାଜ ସ୍କୁଟିରେ ବୁଲି ପରଖୁଛନ୍ତି ରାଜଧାନୀର ସ୍ଥିତି ହେଲେ ମୁଣ୍ଡରେ ନାହିଁ ହେଲମେଟ ସାଧାରଣରେ ଚର୍ଚ୍ଚା ପ୍ରତିଦିନ ବିଭିନ୍ନ ୱାର୍ଡକୁ ଯାଇ ସ୍ଥାନୀୟ ଲୋକଙ୍କ ସହ କଥା ହେବା ସହ ସେଠାକାର ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି ଭୁବନେଶ୍ୱର ମେୟର ରବିବାର ଏହି କ୍ରମରେ ମେୟର ଶ୍ରୀମତୀ ଦାସ 43 ନମ୍ବର ୱାର୍ଡକୁ ଯାଇ ସେଠାକାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଏହି ସମୟରେ ସେ ସ୍କୁଟିରେ ବୁଲି ବିଭିନ୍ନ ଡ୍ରେନ୍ର ସ୍ଥିତି ଦେଖିଛନ୍ତି ମୁଖ୍ୟତଃ 5 ନମ୍ବର ଡ୍ରେନ୍ରେ 1964 ମସିହାରୁ ଥିବା ସାଇପନରେ ସମସ୍ୟା ସୃଷ୍ଟି ହେବାରୁ ଏହାର କେମିତି ସମାଧାନ ହୋଇପାରିବ ମେୟର ତାହା ଉପରେ ଗୁରୁତ୍ୱ ଦେଇଥିଲେ ଦେଖନ୍ତୁ ଭୁବନେଶ୍ୱରରେ ଗଳିକନ୍ଦିରେ ହେଲମେଟ୍ ଚେକିଂ କରାଯାଉଛି କିନ୍ତୁ ଗୋଟେ ବଡ଼ବଡ଼ିଆଙ୍କ ଉପରେ ହେଲମେଟ୍ ଚେକିଂ କରାଯାଉନାହିଁ ଦେଖୁଥିବେ କିଛି ଦିନ ଭିତରେ ମେୟର ଆମର ଯିଏ ସିଏ ବି ହେଲମେଟ୍ ପିନ୍ଧିବାକୁ ଭୁଲି ଯାଇଛନ୍ତି କାରଣ ଏଇ ଆଇନଟା ସମସ୍ତଙ୍କ ପାଇଁ ଆଜ୍ଞା ସମାନ କିନ୍ତୁ ଗୋଟେ ମେୟରଙ୍କ ପାଖରେ ଲାଗୁ ହେବା ଦରକାର ଆଉ ସାଧାରଣ ଲୋକ ଯଦି ଗୋଟେ ଦଣ୍ଡିତ ହେଉଛନ୍ତି ଗୋଟେ ମେୟର ବି ଦଣ୍ଡିତ ହେବା ଦରକାର ମେୟରଙ୍କ ଏହି ଗସ୍ତ ସମୟରେ ମ୍ୟାଡାମ୍ ହେଲମେଟ୍ ନ ପିନ୍ଧିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି ସେ ସ୍କୁଟି ପଛରେ ବସିଥିବା ବେଳେ ହେଲମେଟ୍ ପିନ୍ଧି ନଥିଲେ ଏମିତିକି ତାଙ୍କ ସ୍କୁଟି ଚାଳିକା ମଧ୍ୟ ହେଲମେଟ୍ ପିନ୍ଧି ନଥିଲେ ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠିଛି ମେୟରଙ୍କ କ୍ଷେତ୍ରରେ ହେଲମେଟ୍ ପିନ୍ଧା ନିୟମ କାହିଁକି ଲାଗୁ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ଭୁବନେଶ୍ୱରର ପ୍ରଥମ ମହିଳା ମେୟର କହିବାକୁ ଗଲେ ଏବଂ ଭୁବନେଶ୍ୱର ବାସିନ୍ଦା ବହୁତ କିଛି ଆଶା କରନ୍ତି ତାଙ୍କର ଚାଲିଚଳନ ଲାଇଫଷ୍ଟାଇଲ୍ ସବୁ ଦେଖିବେ ଯେତେବେଳେ ପବ୍ଲିକ ଫିଗର ଆମେ ହେଉଛନ୍ତି ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ମାନେ ପରିତାପର ବିଷୟ ଯେ ସେ ନିଜେ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ତାଙ୍କଠୁ ଫାଇନ୍ ଆଦାୟ କରାଗଲା କି ନାହିଁ ସରକାର ଆଦାୟ କଲେ କି ନାହିଁ ସେଇଟା ମଧ୍ୟ ଆପଣମାନଙ୍କ ଗଣମାଧ୍ୟମରେ ସୂଚନା ଆସିବା ଦରକାର ତେଣୁ ମୁଁ ଭାବୁଛି ଆଗକୁ ଏଭଳି ଭୁଲ ନହେଲେ ଭଲ ହୁଅନ୍ତା ଯାହାଦ୍ୱାରା କି ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ହୋଇପାରନ୍ତା କିନ୍ତୁ ଟ୍ୟାକ୍ସଟା ତ ନିହାତି ଭାବରେ ସରକାର ଆଦାୟ କରିବା କଥା ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକରେ ସିସିଟିଭି ଲଗାଯାଇଛି ଅନ୍ୟପଟେ ଲୋକେ ଟିକେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋଟା ଆକାରରେ ଫାଇନ୍ ନେଉଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ମାତ୍ର ଏଠାରେ ନିଜେ ମେୟର ଭାଙ୍ଗୁଛନ୍ତି ନିୟମ ଆଉ ସବୁ ଦେଖି ଚୁପ୍ ଟ୍ରାଫିକ୍ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସତ୍ରୁପା ସାମନ୍ତରାୟ ଅର୍ଗସ୍ ନ୍ୟୁଜ୍।